ଯେମିତିକି ସାଙ୍ଗମାନେ କାହିଁ କେତେ ବର୍ଷ ପରେ ଆଜି ଗୋଟେ ବଢ଼ିଆ ଦିନରେ ସୁଦଶା ବ୍ରତ ପଡ଼ିଛି, ତ ମୁଁ ଭାବିଲି ମା ମହାଲକ୍ଷ୍ମୀ ଶ୍ରଦ୍ଧାର ସହିତ କାଳିଆ ସାଆନ୍ତଙ୍କ ପାଇଁ ଯେଉଁ କାନିକା ଭୋଗ ବନାନ୍ତି ସେଇଟା ବନେଇବି, ଆଉ ଆପଣମାନଙ୍କ ସହିତ ବି ମୋ ପ୍ରୋସେସ୍ରେ ସେୟାର କରିବି। ତ ପ୍ରଥମେ ନେଇଗଲି ଜାଇଫଳ ମାନେ ନଟମେଗ୍, ଡାଲଚିନି, ଅଳେଇଚ, ତେଜପତ୍ର, ଗୁଜୁରାତି, ଜିରା, ଲବଙ୍ଗ। ନଟମେଗ୍କୁ ଟିକେ ଭାଙ୍ଗିଦେବେ, ସେଇଟା ହାର୍ଡ଼ ଥାଏ, ସେଥିରୁ ତ ସବୁ ଆମକୁ ୟୁଜ୍ କରିବାରେ ନଥାଏ ନା, ତ ସବୁ ଗୋଟା ମସଲାକୁ ପ୍ରଥମେ ପୁରା କୁଟିଦେବେ। ତାପରେ ମୁଁ ନେଇଛି ଗୋଟେ ବାଉଲ୍ ରାଇସ୍ଭୋଗ ରାଇସ୍, ତ ସେଇ ହିସାବରେ ପାଣି ବି ନେବା, ଭାଗ ମାପ ଠିକ୍ ରହିଲେ ପୁରା ପରଫେକ୍ଟ ହେବ ଆଜ୍ଞା। ତ ମୁଁ ନେଇଛି 2.5 ବାଉଲ୍ ପାଣି, ପାଣି ଫୁଟିଗଲା ପରେ ରାଇସ୍ ଦେଇଦେଲି, ସେଥିରେ ତେଜପତ୍ର ଆଉ ସେ ଯେଉଁ ମସଲା ଜାଗ୍ରି ପାଉଡ଼ର, ଲୁଣ ଆଉ ଘିଅ 2 ଚାମଚ, ଘର ତିଆରି ଘିଅ, ତାକୁ ସେମିତି ଘୋଡ଼େଇ ଦେବେ। ଜମା ବି ଖଡ଼ିକା ମୁଁ ଏଠି ୟୁଜ୍ କରିନି, କାରଣ ଶ୍ରୀମନ୍ଦିରରେ ଜମା ବି ଖଡ଼ିକା ୟୁଜ୍ ହୁଏନି, ଆମେ ଶୁଣିଛେ ନା। ତାପରେ ପୁରା ତାକୁ ଦେଖିବେ, ପୁରା ଯେମିତିକି ପୁରା ରାଇସ୍ ହେଲା ପର୍ଯ୍ୟନ୍ତ ଲାଷ୍ଟରେ ଆଉ ଟିକେ ଫୁଟା ପାଣି ବି ଆଡ଼୍ କରିଦେବେ ଯଦି ଲାଗିବ ଆପଣଙ୍କୁ ନ ହେଇଛି। ଦେନ୍ ଭଜା କାଜୁ କିସମିସ୍ ପକେଇକି ଦେଖିବେ ପୁରା ପରଫେକ୍ଟଲି କି ବାସ୍ନା ହେଉଥିବ।